ଜିଲ୍ଲାପାଳ ଜଣାଉଛନ୍ତି ସାଧୁବାଦ। ମାନପତ୍ର ସହିତ 50,000 ଟଙ୍କାର ଦିଆଯାଉଛି ପ୍ରୋତ୍ସାହନ ରାଶି। ତାଳିମାଡ଼ରେ କମ୍ପୁଛି ସଭାଗୃହ। ଏଭଳି ଭାବେ ସମ୍ବର୍ଦ୍ଧିତ ହେଉଛନ୍ତି କଟକର ହାଜିଅଲି ଉତ୍ପାଦକ ସଂଘ। ଲକ୍ଡାଉନ୍ ସମୟରେ ବଜାରରେ ମାସ୍କର ଚାହିଦା ପୂରଣ ପାଇଁ କାମ କରି ପ୍ରଶଂସା ପାଇଥିବାରୁ ଦଳର ସଭାନେତ୍ରୀ ହାଲିମ୍ ଖାତୁନ୍ ଓ ସମ୍ପାଦିକା ଜସ୍ମିନ୍ ମଲ୍ଲିକ ଭାରି ଖୁସି। ନିଜ କାମ ସମ୍ପର୍କରେ ସୂଚନା ଦେଇ ଜସ୍ମିନ୍ କହିଛନ୍ତି, ଆମ ପାଖରେ ସିଲେଇ କରିବାର ଦକ୍ଷତା ଥିଲା, ହେଲେ କରୋନା କାଳରେ ସବୁ ସଟ୍ଡାଉନ୍ ଥିବାରୁ ମିଳିପାରୁନଥିଲା କାମ। ଏଭଳି ସମୟରେ ଆମକୁ କୁହାଗଲା ମାସ୍କ ତିଆରି ପାଇଁ। ଆମେ ଆଗରୁ ସ୍କୁଲ ଶିକ୍ଷୟିତ୍ରୀମାନଙ୍କ ଶାଢ଼ୀ ଫଲ୍ସ କାମ କରୁଥିଲୁ। ମାସ୍କ କାମ ଆମକୁ ନୂଆ ଜୀବିକା ଦେଲା ଓ ବର୍ଷେ ଭିତରେ ପ୍ରାୟ 8,00,000 ମାସ୍କ କରି 8,00,000 ଟଙ୍କାର ରୋଜଗାର ପାଇଛୁ। ଆମର ଯେ ଝିଅ ମାଆମାନେ ଅଛନ୍ତି ସେମାନଙ୍କୁ ଆମେ ଦେଇଦେଇଛୁ, ସେମାନେ ତିଆରି କରୁଛନ୍ତି। କଟିଂ ଆମର ଯେ LSP ଅଛନ୍ତି ସେ କଟିଂ କରିଦେଉଛନ୍ତି, ସେମାନେ ତିଆରି କରି ଆମକୁ ସନ୍ଧ୍ୟାରେ ଦେଉଛନ୍ତି, ଆମେ ତାଙ୍କୁ ପେମେଣ୍ଟ ଦେଇଦେଉଛୁ। ଆୱାର୍ଡ଼ ଦେଇଛନ୍ତି, 50,000 ଟଙ୍କା ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ସାର୍ ଦିନକୁ 150 ପିସ୍ ତିଆରି କରୁଛୁ, ଆଉ ଗୋଟାଏ ପର୍ ପିସ୍ ମାସ୍କ ରହୁଛି 3 ଟଙ୍କା ସିଲେଇ, ଆଉ ଆମେ ସାର୍ ସେଲ୍ କରୁଛୁ 10 ଟଙ୍କାରୁ 30 ଟଙ୍କା। ଆମର ମିଶନ ଶକ୍ତିରେ ଦିଆହେଇଛି, ଆମର ଜଗଦୀଶ ଟେକ୍ସଟାଇଲ୍ ଯେ ଦୋକାନ ସବୁ ଅଛି ସେଥିରେ ଦିଆହେଇଛି, ରେମଣ୍ଡସ୍ ଦିଆହେଇଛି, ଆମର 15 ଷ୍ଟଲ୍ ଲାଗିଛି ବାହାରେ ବାହାରେ, ସେଥିରେ ବି ସେଲ୍ ହେଉଛି। ମାର୍ଚ୍ଚ 8 ସେ ବନା ରହେ ମାସ୍କ ବନା ରହେ ଦିନ ମେ 100-150 ବନା ଲେତେ। ବହୁତ ଖୁସି। ସିଲେଇରେ ନିମଗ୍ନ ଅଛନ୍ତି ହାଜିଅଲି ଉତ୍ପାଦକ ସଂଘର ଜଣେ ସଦସ୍ୟା। ଚାଲିଛି କଟନ୍, ସମ୍ବଲପୁରୀ ଓ ଖଦି କପଡ଼ାରେ ମାସ୍କ ତିଆରି। କରୋନା ପାଇଁ ଗୋଟିଏ ଜାଗାରେ ଆଉ ମାସ୍କ ତିଆରି ହେଉନି। ଦଳର ସଦସ୍ୟମାନଙ୍କୁ ବାଣ୍ଟି ଦିଆଯାଉଛି କଞ୍ଚାମାଲ। ସଭ୍ୟମାନେ ନିଜ ଘରେ ମାସ୍କ ତିଆରି କରି ସନ୍ଧ୍ୟାରେ ଆଣି ଜମା ଦେଉଛନ୍ତି। ଭଳି କି ଭଳି ମାସ୍କ ଜମା ହେବା ପରେ ସେସବୁ ପ୍ୟାକ୍ ହେଉଛି ଏବଂ ବଜାରକୁ ଯାଉଛି। ଜଣେ ମହିଳା ଦିନକୁ 150 ମାସ୍କ ତିଆରି କରି 400 ଟଙ୍କା ରୋଜଗାର କରୁଥିବା ବେଳେ ଏବେ 8 ରାଜ୍ୟରେ ମାସ୍କ ତିଆରି ପାଇଁ ଏହି ଦଳ ପ୍ରଶିକ୍ଷଣ ଦେଉଛି। ଏସବୁ ମାସ୍କଗୁଡ଼ିକୁ ମିଶନ ଶକ୍ତି, ଜଗଦୀଶ ଟେକ୍ସଟାଇଲ୍, ରେମଣ୍ଡ ଓ ଅନ୍ୟାନ୍ୟ 15 ଷ୍ଟଲ୍ରେ ବିକ୍ରି ହେଉଥିବା ଉତ୍ପାଦକ ଗୋଷ୍ଠୀର ସଭାପତି କହିଥିବା ବେଳେ ଏମାନଙ୍କ ପାରମ୍ପରିକ ଦକ୍ଷତା ଓ ବଜାର ଚାହିଦା ଆକଳନ କରି ମାସ୍କ ତିଆରି ପାଇଁ ପ୍ରଶାସନ ପରାମର୍ଶ ଦେଇଥିବା କହିଛନ୍ତି ଉନ୍ମାସର ଜଣେ ଅଧିକାରୀ ବିପିନ ରାଉତ। ଆମେ ଦେଖିଲୁ ଟ୍ରାଡିସନାଲି ଏମାନେ ହେଉଛନ୍ତି ଷ୍ଟିଚିଂ କରିବା ଲୋକ, ତେଣୁ ଆମେ ଦେଖିଲୁ ଷ୍ଟିଚିଂ କରିବା ପାଇଁ ଇଜିଲି ହେବ ଆମକୁ। ତାପରେ ଆମେ ଦେଖିଲୁ ଗୋଟେ ମାସ୍କ ପାଇଁ କ'ଣ କ'ଣ ଦରକାର, ଆଉ ତାପରେ ମାର୍କେଟ ଷ୍ଟଡି କରିଥିଲୁ, ଠିକ ଗୋଟେ ବର୍ଷ ପୂର୍ବରୁ ଦେଖିଲୁ ମାର୍କେଟରେ ହାଇ ଡିମାଣ୍ଡ ଅଛି। ତମେ ଇଟ୍ ଇଜ୍ ଦ ରାଇଟ୍ ଅପରଚ୍ୟୁନିଟି ଆମ ପାଇଁ ଥିଲା, ଯେଉଁ ଡିମାଣ୍ଡ ଅଛି ଏମାନଙ୍କ ପାଖରେ ଏଫିସିଏନ୍ସି ଅଛି, ସେ ଦୁଇଟାକୁ କେମିତି ଯୋଗାଯୋଗ କରାହେବ। ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଆଜି ଆୱାର୍ଡ଼ ପାଇଛନ୍ତି, ସେମାନେ ମଧ୍ୟ 8 ଜିଲ୍ଲାକୁ ଟ୍ରେନିଂ ଦେଇଛନ୍ତି, ଆୱାରନେସ୍ କରିଛନ୍ତି, ଆପଣଙ୍କ ମାର୍କେଟ ଭିତରେ ବସି କରୋନା ପରେ ଆୱାରନେସ୍ କରିଛନ୍ତି, ଅଲଗାମାନଙ୍କୁ ଟ୍ରେନିଂ ଦେଇଛନ୍ତି, କଟିଂ ଶିଖାଇଛନ୍ତି, ଆଉ ର ମେଟେରିଆଲ ମଧ୍ୟ ଯୋଗାଇଛନ୍ତି, ଯେତେବେଳେ ର ମେଟେରିଆଲ ସ୍କାର୍ସିଟି ଥିଲା। ସୋ ସେଇଟା ହେଉଛି ସକ୍ସେସ୍ ଯେଉଁଟାକି ଏମାନଙ୍କୁ ଯାଇଛି। ବର୍ଷେ ଭିତରେ 8,00,000 ରୋଜଗାର ସହିତ ଏବେ ରାଜ୍ୟ ବାହାରେ ଉତ୍ପାଦନ ପାଇଁ ନିଜର ପ୍ରୟାସ ଆରମ୍ଭ କରିଥିବା କଟକର ଏହି ଉତ୍ପାଦକ ଗୋଷ୍ଠୀ ଏବେ ଅନ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ଦିଗରେ ପ୍ରଶିକ୍ଷଣ ଦେଇ ପ୍ରଶଂସା ସାଉଣ୍ଟିଛନ୍ତି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।